କିଏ ଧରିବ କଂଗ୍ରେସର ମଙ୍ଗ? ରେସ୍ରେ ଅନେକ ନେତା, ଏବେ ଚର୍ଚ୍ଚାରେ ମୁକୁଲ ୱାସନିକ୍। ଭାସି ଯାଉଥିବା କଂଗ୍ରେସ ଡଙ୍ଗାକୁ କୂଳକୁ ଆଣିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କିଏ ନାଉରିଆ ସାଜିବେ ଆଉ କୂଳକୁ ଆଣିବେ ତାହା ସ୍ପଷ୍ଟ ହୋଇପାରୁନଥିଲେ ସୁଦ୍ଧା ଦାବିଦାର ଅନେକ ଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ବହୁ ହେଭିୱେଟ୍ କଂଗ୍ରେସ ନେତାଙ୍କ ନାଁ ରେସ୍ରେ ସାମିଲ ହୋଇଥିବା ବେଳେ ଏବେ ଏହି ତାଲିକାରେ ଯୋଡ଼ି ହୋଇଯାଇଛି ମୁକୁଲ ୱାସନିକ୍ଙ୍କ ନାଁ। କଂଗ୍ରେସର ସାଧାରଣ ସମ୍ପାଦକ ପଦରେ ଥିବା ମୁକୁଲଙ୍କୁ ମଧ୍ୟପ୍ରଦେଶର ପ୍ରଭାରୀ ଦାୟିତ୍ୱରୁ ମୁକ୍ତ କରିବା ପରେ ତାଙ୍କ ନାଁକୁ ନେଇ ହାତ ଶିବିରରେ ଏବେ ଚର୍ଚ୍ଚା ଜୋର। ସୂଚନା ଅନୁଯାୟୀ ଯଦି ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ହେବାକୁ ପ୍ରସ୍ତୁତ ନ ହୁଅନ୍ତି ତେବେ ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ? ଭାରତୀୟ ରାଜନୀତିରେ ଆଗ୍ରହ ରଖୁଥିବା ଲୋକମାନେ ଏବେ ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। ତେବେ ଏହି ପ୍ରତିଯୋଗିତାରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ୍ଗେଙ୍କ ନାମ ରେସ୍ରେ ଆଗରେ ଥିଲା। ଏହାରି ଭିତରେ ଗୁରୁବାର ଦଳ ସଭାପତି ସୋନିଆ ଗାନ୍ଧୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେ କଂଗ୍ରେସ ସାଧାରଣ ସମ୍ପାଦକ ମୁକୁଲ ୱାସନିକ୍ଙ୍କୁ ମଧ୍ୟପ୍ରଦେଶର ଦାୟିତ୍ୱରୁ ମୁକ୍ତ କରି ଜେପି ଅଗ୍ରୱାଲଙ୍କୁ ରାଜ୍ୟ ଦାୟିତ୍ୱରେ ରଖିଛନ୍ତି। ତେବେ ୱାସନିକ୍ଙ୍କୁ ସାଂଗଠନିକ ପଦବୀରେ ରଖାଯାଇଥିଲା। ଚର୍ଚ୍ଚା ହେଉଛି ଯେ ସୋନିଆ ଗାନ୍ଧୀଙ୍କ ଏହି ପଦକ୍ଷେପରେ ମୁକୁଲ ୱାସନିକ୍ଙ୍କ ନାମ ଦୌଡ଼ରେ ଆଗରେ ରହିଛି। ତେବେ ଏଆଇସିସି ଏହି ପ୍ରସଙ୍ଗରେ ନୀରବ ରହିଛି। ଏନେଇ ଦଳର ଜଣେ ନେତା କହିଛନ୍ତି ଯେ ଯଦି ରାହୁଲ ଗାନ୍ଧୀ ସଂଗଠନର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମନା କରନ୍ତି ଏବଂ ଅଶୋକ ଗେହଲଟ ମଧ୍ୟ ଅନିଚ୍ଛା ପ୍ରକାଶ କରନ୍ତି ତେବେ ଏକ ଷ୍ଟାଣ୍ଡ ବାଇ ବ୍ୟବସ୍ଥା ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ମଧ୍ୟପ୍ରଦେଶ ଦାୟିତ୍ୱରୁ ମୁକୁଲ ୱାସନିକ୍ଙ୍କୁ ମୁକ୍ତ କରାଯାଇଛି। ସେଭଳି ଅନ୍ୟ ଜଣେ ନେତା କହିଛନ୍ତି ମୁକୁଲ ୱାସନିକ୍ଙ୍କୁ ମଧ୍ୟପ୍ରଦେଶ ପ୍ରଭାରୀ ପଦରୁ